ଗୋଟିଏ ବି ଭୋଟ ନାକଚ ହେବନି। ସାଂସଦ ଓ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆସନ୍ତା 16 ରେ ବୈଠକ ଏବଂ 17 ରେ ପ୍ରଶିକ୍ଷଣ। ସମ୍ବିଧାନର ଧାରା 54 ଏବଂ 55 ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ। ପରୋକ୍ଷ ଭାବରେ ନିର୍ବାଚନ ହେଉଥିବାରୁ ଇଲେକ୍ଟୋରାଲ କଲେଜ ବା ସଦସ୍ୟମାନଙ୍କର ଏକ ମଣ୍ଡଳୀ ପ୍ରଥମେ ସୃଷ୍ଟି କରାଯାଏ। ଏଥିରେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ନିର୍ବାଚିତ ପ୍ରତିନିଧିମାନେ ରୁହନ୍ତି। ମନୋନୀତ ସଦସ୍ୟମାନେ ଭୋଟ ଦେଇପାରିବେ ନାହିଁ। ବିଧାୟକ ଓ ସାଂସଦମାନେ ପସନ୍ଦ ଅନୁସାରେ ଭୋଟ ଦେବେ। ପ୍ରଥମ ପସନ୍ଦ ପାଇଁ 1 ଓ ଦ୍ୱିତୀୟ ପସନ୍ଦ ପାଇଁ 2 ଲେଖିବାକୁ ପଡ଼ିବ। ଆଉ ତାପରେ ପ୍ରିଫରେନ୍ସ ଅନୁସାରେ ଭୋଟଗୁଡ଼ିକର ଗଣତି କରାଯିବ। ବିଧାୟକମାନେ ବିଧାନସଭାରେ ଏବଂ ସାଂସଦମାନେ ସଂସଦରେ ଭୋଟ ଦେବେ। ଗଣତିର ପ୍ରଥମ ରାଉଣ୍ଡରେ ଦେଖାଯିବ ଯେ କୋଟା ସଂଖ୍ୟା ଯିଏ ପୂରଣ କରୁଛନ୍ତି ସେ ହିଁ ନିର୍ବାଚିତ ହେବେ। ଯଦି ଏହା ହେଉନାହିଁ ତାହେଲେ ଦ୍ୱିତୀୟ ପ୍ରିଫରେନ୍ସକୁ ଗଣତି କରାଯିବ। ଦ୍ୱିତୀୟ ପସନ୍ଦ ଭୋଟ ଅନ୍ୟ ପ୍ରାର୍ଥୀଙ୍କ ପାଖକୁ ଟ୍ରାନ୍ସଫର ହୋଇ ଆସିବ। କୌଣସି ପ୍ରିଫରେନ୍ସ ନ ଦେଇ ବାଲଟ ପେପରକୁ ଖାଲି ଛାଡ଼ିଦେଲେ ଭୋଟ ନାକଚ ହୋଇଯିବ। ପସନ୍ଦ 1, 2, 3 ଲେଖିବା ପରିବର୍ତ୍ତେ ଯଦି ଟିକ୍ ଚିହ୍ନ ଭଳି ଅନ୍ୟ କୌଣସି ସିମ୍ବଲ ଦିଅନ୍ତି ତାହେଲେ ବି ଭୋଟ ନାକଚ ହୋଇଯିବ। ଭୋଟ କାହାକୁ ଦେଲେ ବୋଲି ବାଲଟ ପେପର ଅନ୍ୟ କାହାକୁ ଦେଖାଇଦେଲେ ମଧ୍ୟ ନାକଚ ହୋଇଯିବ ଭୋଟ। ଜଣେ ଚାହିଁଲେ ଗୋଟିଏ ପ୍ରିଫରେନ୍ସରେ ମଧ୍ୟ ଭୋଟ ଦେଇପାରିବେ। ନାଇଁ, ଭୋଟ ନାକଚ ହେବ ମନେ କରନ୍ତୁ ଖାଲି କିଛି ପ୍ରିଫରେନ୍ସ ନ ଦେଇକରି ଛାଡ଼ି ଦେଇକି ଯଦି ଆସିବେ, କିମ୍ବା ମନେ କରନ୍ତୁ ଯଦି ପସନ୍ଦ 1, 2, 3 ଏମିତି ପସନ୍ଦ ଲେଖିବା କଥା, ସେ ଯଦି ପସନ୍ଦ ନ ଦେଇକି ସେଠି ଟିକ୍ ମାରିଦେଲେ କି ଛକି ମାରିଦେଲେ କି ଆଉ କ'ଣ କିଛି ସିମ୍ବଲ କରିଦେଲେ, ଷ୍ଟାର କରିଦେଲେ, କିମ୍ବା ଭୋଟଟାକୁ ସୋ କରିଦେଲେ, ଯେହେତୁ ଏଇଟା ସିକ୍ରେଟ ବା ଗୋପନୀୟ ରହିଛି, କିନ୍ତୁ ଭୋଟ ଦେଲାବେଳକୁ ମନେକର ଦେଖାଇଦେଲେ ବାହାରେ ଯେ ମୁଁ ୟାକୁ ଭୋଟ ଦେଇଛି, ତେଣୁ ଏଇସବୁ ଗୁଡ଼ାଏ ଅଛି ଯେଉଁଥିରେ କି ଭୋଟ ନାକଚ ହେବାର ସମ୍ଭାବନା ରହିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପିର ସାଂସଦ ଓ ବିଧାୟକମାନେ ଏକତ୍ରିତ ହେବେ ଯେମିତି କିଛି ଭୋଟ ନାକଚ ନହେବ। ଆସନ୍ତା 16 ଏବଂ 17 ତାରିଖରେ ବୈଠକ ହେବ। ସାଂସଦମାନଙ୍କୁ ଦିଲ୍ଲୀରେ ଏବଂ ବିଧାୟକମାନଙ୍କୁ ଭୁବନେଶ୍ୱରରେ ପ୍ରଶିକ୍ଷଣ ଦିଆଯିବ। ଆମ ଦଳ ଭାରତୀୟ ଜନତା ପାର୍ଟି ଗୋଟେ ଅଲଗା ପ୍ରକାରର ଦଳ। ଆମେ ନିଜର ହୋମୱାର୍କ ବହୁତ ଭଲ କରିକି କରୁଛୁ। ଇଂରେଜୀରେ କୁହନ୍ତି ମେଟିକୁଲସ, ଆମେ ବହୁତ ମେଟିକୁଲସ ଅଛୁ। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହୁଅନ୍ତୁ, କୌଣସି ପ୍ରକାରର ପରିସ୍ଥିତିରେ ଗୋଟିଏ ଭୋଟ ବି କ୍ୟାନସଲ ହେବ ନାହିଁ, ନାକଚ ହେବ ନାହିଁ। ଏ ଦିଗରେ ଆମକୁ ଟ୍ରେନିଂ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶାର ଝିଅଙ୍କୁ ସର୍ବୋଚ୍ଚ ସ୍ଥାନ ଭାରତବର୍ଷର ରାଷ୍ଟ୍ରପତି ପଦରେ ଅଧିସୀନ କରିବା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ଆହ୍ୱାନ ରଖିଛନ୍ତି। ଏବଂ ଯେମିତି ଖଣ୍ଡିଏ ଭୋଟ ନାକଚ ହେବ ନାହିଁ ସେଇଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଇ। ଭୋଟିଂ ପାଇଁ ସମସ୍ତ ନିର୍ବାଚିତ ସଦସ୍ୟଙ୍କ ଭୋଟର ମୂଲ୍ୟ 10.83 ଲକ୍ଷ। ରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ସମୁଦାୟ ଭୋଟ ମୂଲ୍ୟର ଅଧାରୁ 1 ଅଧିକ ଭୋଟ ଆବଶ୍ୟକ। ଏହାସହ ଗୋପନୀୟ ଭୋଟିଂ ହେବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।